ତତେ କିଏ ମାଙ୍କଡ଼ଟିଏ ବୋଲି ଭାବିଲେ ଭାବୁ, ମୋ ପାଇଁ କିନ୍ତୁ ତମେ ପ୍ରଭୁ ହନୁମାନ, ପ୍ରଭୁ ବଜରଙ୍ଗବଲି। ମୁଁ ଜାଣିଛି ମୁଁ ମଣିଷ ବୋଲି ତମେ ମୋତେ ବିଶ୍ୱାସକୁ ନେଇପାରୁନ, କାରଣ ଏ ମଣିଷ ବିଶ୍ୱାସରେ ଧୋକା ଦିଏ। ଥରେ ଭଲ ପାଇକି ସେ ବିଶ୍ୱାସଘାତକ କରେ, କିନ୍ତୁ ମୁଁ ସେ ମଣିଷମାନଙ୍କ ପରି ନୁହେଁ। ମୋତେ ଥରେ ବିଶ୍ୱାସ କର, ମୋ ପାଖରେ ଥରେ ବସ, ମୁଁ ଆଜି ତମକୁ ଖାଇବାକୁ ଦେବି। ଏ ପ୍ରସାଦକୁ ଆମେ ସାଙ୍ଗ ହୋଇ ଖାଇବା। ମୁଁ ପ୍ରଭୁ ହନୁମାନଙ୍କ ଭକ୍ତ ବୋଲି କେବେଠାରୁ ମନରେ ଭାବିଥିଲି, କେବେ ଯଦି ସୁଯୋଗ ମିଳିଥାନ୍ତା ତାହେଲେ ମୋ ଠାକୁରଙ୍କୁ ଥରେ ମୋ ହାତରେ ଖାଇବାକୁ ଦିଅନ୍ତି। ମୁଁ ତ ମଣିଷଟାଏ, ମନରୁ ଏଯାଏ ମୋର ଲୋଭ ଛାଡ଼ିନି। ଏ ମଣିଷ ପାଖରୁ ଖାଇବା ପାଇଁ ପ୍ରଭୁ ହନୁମାନ ନିଜ ବେଶରେ କେଉଁ ଆସିପାରିବେ? ସେଇଥିପାଇଁ ସେ ଏମିତି ମାଙ୍କଡ଼ ବେଶ ଧରି ଆସିଛନ୍ତି, ନହେଲେ କାହାକୁ ଗୋଟେ ପଠାଇ ଦେଇଛନ୍ତି। ତମେ ଯିଏ ବି ହୁଅ ନା କାହିଁକି, ମୁଁ କିନ୍ତୁ ଆଜି ତମକୁ ମନ ଭରି ଖାଇବାକୁ ଦେବି, ଆଉ ତମ ସହ ମୁଁ ନିଜେ ବି ସାଙ୍ଗ ହୋଇ ଖାଇବି। ମୁଁ ପରା ଭାଗବତରେ ପଢ଼ିଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ତୁମ ଭିତରେ ଥିବା ଭଗବାନଙ୍କୁ ମୁଁ ଚିହ୍ନି ପାରୁଛି, ଆଉ ଆଜି ସେ ସୁଯୋଗ ମିଳିଛି ମାନେ ତାକୁ କେବେ ବି ହାତ ଛଡ଼ା କରିବିନି। ହଁ ନିଅ, ପ୍ରଥମେ ତମେ ଖାଅ, ତାପରେ ମୁଁ ଖାଇବି। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣକ ଗରିବ ହେଲେ ବି ନିଜ ଭିତର ମଣିଷ ପଣିଆକୁ ମାରିବାକୁ ଦେଇନାହାନ୍ତି, ଆଉ ଆଜିର ଏ ସ୍ୱାର୍ଥପର ସମାଜ ଭିତରେ ବି ଏଭଳି କିଛି ଲୋକ ପାଇଁ ସମାଜ ବଞ୍ଚି ରହିଛି, ଯେଉଁ ମଣିଷମାନେ ସବୁ ପ୍ରାଣୀମାନଙ୍କୁ ମଣିଷ ପରି ବ୍ୟବହାର କରୁଛନ୍ତି, ଆଉ ଏମିତି ମଣିଷମାନଙ୍କ ଉପରେ ନିଜେ ଭଗବାନ ବି ଖୁସି ହୁଅନ୍ତି। ତେଣୁ ସବୁ ପ୍ରାଣୀମାନଙ୍କୁ ମଣିଷ ପରି ବ୍ୟବହାର କରନ୍ତୁ ଓ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।